ଡାକ୍ତରଙ୍କ 19 ନମ୍ବର ସ୍ତ୍ରୀ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ପ୍ରଥମେ ପ୍ରେମ ଓ ପରେ ବିବାହ। ଠକ ଡାକ୍ତର ରମେଶ ନାଁରେ ମହିଳା ଥାନାରେ ନୂଆ ମାମଲା। ଗୁଆହାଟୀର ସରକାରୀ ଡାକ୍ତରାଣୀଙ୍କୁ ଲଗାଇଛନ୍ତି 21 ଲକ୍ଷର ଚୂନ। ବିବାହ ପରେ ଫ୍ଲାଟ କିଣିବା ନାଁରେ ଡାକ୍ତରାଣୀଙ୍କ ଠାରୁ ଲୁଟିଛି 21 ଲକ୍ଷ। 19 ନମ୍ବର ସ୍ତ୍ରୀଠୁ ବି ଭଉଣୀ ହାତେଇଥିଲେ ଦାମୀ ନଣଦ ପୁଟୁଳି। କୋଭିଡ କଟକଣା ଭିତରେ ଆସାମ ଗୁଆହାଟୀରେ ଚାଲାକିର ସହ କରିଥିଲା ବିବାହ। ନକଲି ଡାକ୍ତରଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ବାହାରିଲେ 19 ନମ୍ବର ସ୍ତ୍ରୀ। 2021ରେ ଗୁଆହାଟୀର ଜଣେ ସରକାରୀ ଡାକ୍ତରାଣୀଙ୍କୁ ବିବାହ କରିଥିଲେ ରମେଶ। କରୋନା କଟକଣା ଯୋଗୁଁ ପରିବାର ଭିତରେ ହୋଇଥିଲା ବିବାହ। ଏ ବିବାହରେ ରମେଶ, ତାଙ୍କ ଭିଣୋଇ ଗଣେଶ ଓ ତାଙ୍କ ଡ୍ରାଇଭର ପପୁ ଉପସ୍ଥିତ ଥିଲେ। ବିବାହ ପରେ ଠକ ରମେଶ ତାର ସହଯୋଗୀମାନେ 5 ତାରିଖ ହୋଟେଲରେ ରହିଥିଲେ। ଏହାପରେ ସମସ୍ତେ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ସ୍ଥିତ ଦି ଡିଏନ୍ ଅକ୍ସି ଆପାର୍ଟମେଣ୍ଟରେ ରହିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ରମେଶ ଓ ତାଙ୍କ ସ୍ତ୍ରୀକୁ ରମେଶଙ୍କ ସାବତ ମା, ଭଉଣୀ ଓ ପୁରୋହିତ ଉପସ୍ଥିତ ରହି ବୈଦିକ ରୀତିନୀତି ଅନୁଯାୟୀ ଗୃହ ପ୍ରବେଶ କରାଇଥିଲେ। ରମେଶଙ୍କ ଭଉଣୀ ଦାମୀ ନଣନ୍ଦ ପୁଟୁଳି ଭାବେ ନେଇଥିଲେ ସୁନା ମୋବାଇଲ ସହ ଦାମୀ ଶାଢ଼ୀ। ଏପରିକି ଗୁଆହାଟୀରେ ଫ୍ଲାଟ କିଣିବା ନାଁରେ ରମେଶ ତାଙ୍କୁ 21 ଲକ୍ଷର ଚୂନ ଲଗାଇଥିଲେ। ମହିଳା ଡାକ୍ତରଙ୍କ ଲିଖିତ ଅଭିଯୋଗ ପରେ 161 ଧାରାରେ ବୟାନ ରେକର୍ଡ କରିଛି ପୋଲିସ। ୱେନ୍ ହି କେମ୍ ଟୁ ଗୁଆହାଟୀ ଆଲଙ୍ଗ ୱିଥ୍ ହିଜ୍ ସମ୍ ରିଲେଟିଭ୍ ଦେନ୍ ଦ ମ୍ୟାରେଜ୍ ସେରିମୋନି ୱାଜ୍ ସୋଲେମଲାଇଜ୍ ବିକଜ୍ ଅଫ୍ କୋଭିଡ୍ ସିଚୁଏସନ୍ ଲିମିଟେଡ୍ ପର୍ସନ୍ସ ୱେର୍ ଦେୟାର୍ ସୋ ଆଫ୍ଟରୱାର୍ଡ୍ସ ଫ୍ରମ୍ ଦେୟାର୍ ଓନ୍ଲି ହି ଚିଟେଡ୍ ମି ଲାଇକ୍ ଏନିଥିଂ ମ୍ୟାକ୍ସିମମ୍ ପନିଶମେଣ୍ଟ ଆଜ୍ ଫାର୍ ଆଜ୍ ଗଭର୍ଣ୍ଣମେଣ୍ଟ କ୍ରିମିନାଲ୍ ରୁଲ୍ସ ଆଣ୍ଡ ଆଇ ଏମ୍ ନଥିଙ୍ଗ୍ ଟୁ ସେ ମୋର୍ ୱି ଆର୍ ଭେରି ମଚ୍ ସରି ଦିସ୍ ଟାଇପ୍ସ ଅଫ୍ କ୍ରିମିନାଲ୍ ଗ୍ରେଟ୍ ଲସ୍ ଡୁଇଙ୍ଗ୍ ହାର୍ମ ଟୁ ଦି ନେସନ୍ ଆଣ୍ଡ ଦିସ୍ ଟାଇପ୍ ଅଫ୍ ନ୍ୟାସନାଲ୍ କ୍ରିମିନାଲ୍ ନଟ୍ ଓନ୍ଲି ବି ପନିଶ ବଟ୍ ହି ଶୁଡ୍ ବି ହ୍ୟାଙ୍ଗ୍ଡ ଆଇ ବିଲିଭ୍। ମ୍ୟାଟ୍ରିମୋନିଆଲ ସାଇଡ଼ରେ ସରକାରୀ ଡାକ୍ତରାଣୀଙ୍କ ସହ ପ୍ରଥମେ ଯୋଗାଯୋଗ ହୋଇଥିଲା ରମେଶର। ପରେ ଫୋନ୍ ଜରିଆରେ ଦୁହେଁ କଥା ହୋଇଥିଲେ। 3 ଥର ଆସାମ ଯାଇ ଡାକ୍ତରାଣୀଙ୍କୁ ଦେଖା କରିଥିଲା ରମେଶ। ପ୍ରଥମେ ପ୍ରେମ, ଏହାପରେ ବିବାହ ହୋଇଥିଲା। ତେବେ ବିବାହ ପରେ ଟଙ୍କା ଚଳୁ କରିବା ସହ ଡାକ୍ତରାଣୀଙ୍କୁ ଧକ୍କା ଦେଇଥିଲା ରମେଶ। ତାଙ୍କ ସହିତ ମ୍ୟାରେଜ୍ ବି କରିଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ବୋଲି କହିକି 2-4 ଜଣଙ୍କୁ ଲୋକଙ୍କୁ ନେଇକି ତା ଘରକୁ ଯାଇଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓ ବାହା ହେଇଥିଲେ ବୋଲି ସିଏ ଆସି ପୂର୍ବରୁ ସିଏ ଟେଲିଫୋନିକ କନ୍ଭରସେସନ୍ରେ ଆମକୁ କନଫର୍ମ କରିଥିଲେ ତାଙ୍କ ମ୍ୟାରେଜ୍ ବିଷୟରେ। ଗତକାଲି ସିଏ ଆସିକି ଥାନାରେ ଆମକୁ ରିପୋର୍ଟ ଦେଇଛନ୍ତି ଆଉ ତାଙ୍କ ରିପୋର୍ଟରେ ଆମେ ଆଉ ଗୋଟେ କେସ୍ ଏଗେନ୍ଷ୍ଟ ରମେଶ ଚନ୍ଦ୍ର ସ୍ୱାଇଁ ଓରଫ୍ ଶ୍ରୀ ରମେଶ କୁମାର ଏଗେନ୍ଷ୍ଟରେ କରିଛୁ ଓ ତାର ଆଜି ଇନ୍ଭେଷ୍ଟିଗେସନ୍ ଚାଲିଛି, ଆମେ ତାର ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ନକଲି ଡାକ୍ତରଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା, ସବୁଠି ବିବାହ ପଛରେ ଠକେଇ ମନୋବୃତ୍ତି। ରମେଶଙ୍କ ନାଁରେ ଆହୁରି ଅଭିଯୋଗ ତାଲିକା ବଢ଼ିବ ନା ଛିଡ଼ିବ, ତା ଉପରେ ପୋଲିସର ନଜର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।